ଢେଉରେ ସବୁକିଛି ଭାସିଯାଏ, ହେଲେ ସ୍ମୃତି ହୋଇ ରହିଯାଏ କାଲିର ଅତୀତ, ଆଉ ଆଶା ହୋଇ ବଞ୍ଚି ରହେ ଆସନ୍ତାକାଲିର ଭବିଷ୍ୟତ। ଜୀବନରେ ଆସୁଥିବା ପ୍ରତ୍ୟେକ ବାଧାବିଘ୍ନକୁ ସାମ୍ନା କରି ଆଗକୁ ବଢ଼ିବା ଉଚିତ। ତାହେଲେ ହିଁ ଜୀବନରେ ଅନୁଭୂତି ଓ ଶିକ୍ଷା ମିଳିଥାଏ। ସବୁବେଳେ ଭାଗ୍ୟକୁ ଦୋଷ ଦେଉଥିବା ଲୋକ କେବେ ବି ଭଲ କର୍ମ କରିନଥାଏ। ସେ ସବୁବେଳେ ଅନ୍ୟ ଉପରେ ନିର୍ଭର କରି କେବଳ ଭାଗ୍ୟକୁ ଦୋଷ ଦିଏ। ଜୀବନରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ପ୍ରଥମେ ନିଜର ସବୁଠୁ ପ୍ରିୟ ଜିନିଷକୁ ହିଁ ତ୍ୟାଗ କରିବାକୁ ପଡ଼ିଥାଏ। ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ଥାଏ, କିନ୍ତୁ ପ୍ରକୃତ ସତ୍ୟ ଏହା ଯେ ଯେତେବେଳେ ସ୍ୱପ୍ନ ଭାଙ୍ଗିଯାଏ ସେତେବେଳେ ବାସ୍ତବତା ସହ ପରିଚୟ ହୁଏ। ସତ୍ପଥରେ ଉପାର୍ଜନ କର, ଅସତ୍ ପଥରେ ନୁହେଁ। ସମ୍ପତ୍ତିର ଭାଗିଦାର ସମସ୍ତେ ହୁଅନ୍ତି, କିନ୍ତୁ ଶାନ୍ତିର ଭାଗିଦାର କେହି ନୁହେଁ। ବନ୍ଧୁତ୍ୱ କୌଣସି ବିଶେଷ ଲୋକ ସହିତ ହୋଇନଥାଏ, ଯାହା ସହିତ ହୋଇଥାଏ ସେ ହିଁ ବିଶେଷ ହୋଇଥାଏ। ମଣିଷ ମାତ୍ରକେ ଭୁଲ ଅଛି। ଭୁଲ କରିବା ମଣିଷର ଭୁଲ ନୁହେଁ, ବରଂ ସେହି ମଣିଷ ମହାନ ହୋଇଥାଏ ଯେଉଁ ମଣିଷ ଭୁଲକୁ ଭୁଲ ବୁଝି ଠିକ୍ ବାଟକୁ ଚୟନ କରିଥାଏ।